ଗାଈ କାଉ କାଉ ଛେଳି ଗୋଟ୍ ଗୋଟ୍ ମଇଁଷି ବୁଫାଲୋ ବୁଫାଲୋ ବଳଦ ଅକ୍ସ ଅକ୍ସ ଓଟ କ୍ୟାମେଲ କ୍ୟାମେଲ ଗଧ ଡଙ୍କି ଡଙ୍କି ମେଣ୍ଢା ଶିପ୍ ଶିପ୍ ଠେକୁଆ ରାବିଟ୍ ରାବିଟ୍ କୁକୁର ଡଗ୍ ଡଗ୍ ବିଲେଇ କ୍ୟାଟ୍ କ୍ୟାଟ୍ ମାଙ୍କଡ଼ ମଙ୍କି ମଙ୍କି ମୂଷା ର୍ୟାଟ୍ ର୍ୟାଟ୍ ଘୁଷୁରୀ ପିଗ୍ ପିଗ୍ ଗୁଣ୍ଡୁଚିମୂଷା ସ୍କ୍ୟୁରଲ୍ ସ୍କ୍ୟୁରଲ୍ ଚମରୀ ଗାଈ ୟାକ୍ ୟାକ୍ ହାତୀ ଏଲିଫ୍ୟାଣ୍ଟ ଏଲିଫ୍ୟାଣ୍ଟ ପାରା ପିଜନ୍ ପିଜନ୍ କୁକୁଡ଼ା ହେନ୍ ହେନ୍ ବତକ ଡକ୍ ଡକ୍ ଶୁଆ ପ୍ୟାରୋଟ୍ ପ୍ୟାରୋଟ୍ Thank you for watching. Please like, comment and share this video.